ଜଣେ ମନୁଷ୍ୟ ସ୍ୱଭାବରେ ଭଲ ହେଉ କି ମନ୍ଦ ହେଉ ତାକୁ ଘୃଣା କରିବା କଥା ନୁହଁ, କାରଣ ଆମ୍ଭେମାନେ ବି ମଣିଷ। ଜଣେ ମନୁଷ୍ୟ ପାଖରେ 100ରୁ 100 ଭାଗ ଭଲ ଗୁଣ ନଥାଏ କି 100ରୁ 100 ଭାଗ ଖରାପ ଗୁଣ ନଥାଏ। ଯଦି ଘୃଣା କରିବାର ଅଛି ତେବେ ମନୁଷ୍ୟର ମନ୍ଦ କାର୍ଯ୍ୟକୁ ଘୃଣା କରନ୍ତୁ, ତାର ଭଲ କାର୍ଯ୍ୟକୁ ଓ ଭଲ ଗୁଣକୁ ପ୍ରଶଂସା କରନ୍ତୁ। ଦେଖିବେ ଅଟୋମେଟିକ୍ ତାର ମନ୍ଦ ସ୍ୱଭାବ ଲୋପ ପାଇଯିବ। ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରାଣ, ଅଥର, ଟିଚର, ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଅନେକ ସମୟରେ ମନୁଷ୍ୟର ପରିସ୍ଥିତି ଓ ପରିବେଶ ତାକୁ ଓ ତାର ସ୍ୱଭାବକୁ ମନ୍ଦ କରିଦେଇଥାଏ। ମନୁଷ୍ୟ ଜନ୍ମରୁ ମନ୍ଦ କି ଖରାପ ନୁହେଁ, ମନ୍ଦ ପରିବେଶ ହିଁ ତାକୁ ମନ୍ଦ କରିଦେଇଥାଏ। ଆମେ କେହି କହିପାରିବା ନାହିଁ ଯେ ମୁଁ 100ରୁ 100 ଭାଗ ଭଲ, କାରଣ ଜଣେ ଯେତେ ଭଲ ହେଉଥାଉ ନା କାହିଁକି ତା ପାଖରେ ନିଶ୍ଚୟ କିଛି ଖରାପ ଗୁଣ ଥିବ। ଆଉ ତାର ସେଇ ଖରାପ ଗୁଣକୁ ଦେଖି ଆମେ ତାକୁ ସମାଲୋଚନା କରିବା ଠିକ୍ ନୁହେଁ, କାରଣ ଆମେ ଯାହା ଉପରକୁ ଗୋଟିଏ ଅଙ୍ଗୁଳି ଉଠାଉ ଆମେ ଜାଣି ରଖିବା ଉଚିତ ଯେ ଆଉ 3ଟି ଆଙ୍ଗୁଳି ଆମ ଆଡ଼କୁ ରହିଛି ଓ ଆମକୁ ଇଙ୍ଗିତ କରୁଛି। ଆମେ ମନୁଷ୍ୟ ଓ ଆଉ ଜଣେ ମନୁଷ୍ୟକୁ ଭଲ ପାଇବା ଦରକାର। କୌଣସି ବ୍ୟକ୍ତି 100ରୁ 100% ଭଲ ନୁହେଁ କି କୌଣସି ବ୍ୟକ୍ତି 100ରୁ 100% ମନ୍ଦ ନୁହେଁ। ଜଣେ ଭଲ ବ୍ୟକ୍ତି ପାଖରେ ମନ୍ଦ ଗୁଣ ବି ଥାଇପାରେ ଓ ଜଣେ ମନ୍ଦ ବ୍ୟକ୍ତି ପାଖରେ ଭଲ ଗୁଣ ବି ଥାଇପାରେ। ବ୍ୟକ୍ତିର ସବୁବେଳେ ଭଲ ଗୁଣକୁ ହିଁ ପ୍ରଶଂସା କରନ୍ତୁ ଓ ତାର ମନ୍ଦ ଗୁଣକୁ ସମାଲୋଚନା ନ କରି ସଂଶୋଧନ କରନ୍ତୁ। ତାପରେ ଦେଖିବେ ସେହି ବ୍ୟକ୍ତି ପାଖରେ ଏକ ମହାନ ବ୍ୟକ୍ତିତ୍ୱକୁ ପାଇପାରିବେ। କ'ଣ କହୁଛନ୍ତି? ମୁଁ ସତ କହୁଛି ନା ନାହିଁ? କଥାରେ ଅଛି, ଟୁ ଏର୍ର ଇଜ୍ ହ୍ୟୁମାନ୍, ଫରଗିଭ୍ ଇଜ୍ ଡିଭାଇନ୍। ଅର୍ଥାତ୍ ଭୁଲ ହେଉଛି ମନୁଷ୍ୟର ସ୍ୱଭାବ, କ୍ଷମା ହେଉଛି ସ୍ୱର୍ଗୀୟ। ମନୁଷ୍ୟ ତ ଭୁଲର ଅଧୀନ, କିନ୍ତୁ ସବୁବେଳେ ମନୁଷ୍ୟର ଭୁଲ ଧରିବା ଠିକ୍ ନୁହେଁ। କୁହନ୍ତୁ, ଆମେ ଏ ସଂସାରରେ ବଞ୍ଚିବା କେତେ ଦିନ? ଯେତେ ଦିନ ଯାଏ ବଞ୍ଚିବା ଖୁସିରେ ବଞ୍ଚିବା। ସବୁବେଳେ ଚେଷ୍ଟା କରନ୍ତୁ ମନୁଷ୍ୟର ଠିକ୍ ଗୁଣକୁ ପ୍ରଶଂସା କରିବା ପାଇଁ। ଆଉ ଯଦି ନିଜ ଜୀବନରେ କିଛି ଭୁଲ ଅଛି ତେବେ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସବୁ ଠିକ୍ ହୋଇଯିବ। ଯଦି ଭୁଲ ଅଛି ତେବେ ତାକୁ ସୁଧାରିବା ପାଇଁ ଠିକ୍ ବି ଅଛି। ଯଦି ମନ୍ଦ ଅଛି ତାକୁ ସୁଧାରିବା ପାଇଁ ଭଲ ବି ଅଛି। ଯଦି ପାପ ଅଛି ତେବେ ପୁଣ୍ୟ ମଧ୍ୟ ଅଛି। ତେବେ ମନୁଷ୍ୟର ସବୁ ବିଷୟରେ କ୍ରିୟା ଓ ପ୍ରତିକ୍ରିୟା ମଧ୍ୟ ରହିଛି। ଏସବୁ ଭିତରେ ଆମେ ମନୁଷ୍ୟ ପରସ୍ପର ସ୍ନେହର ଡୋରିରେ ବନ୍ଧା ହୋଇ ରହିବା ଦରକାର। ମନୁଷ୍ୟ ହିସାବରେ ନିଜ ନିଜ ଭିତରେ ମାନ ଅଭିମାନ ତ ନିଶ୍ଚୟ ରହିବ। ତେବେ ଏସବୁ ଭିତରେ ସବୁ ମାନ ଅଭିମାନ ଭୁଲି ପରସ୍ପର ପ୍ରେମରେ ଏକ ପରିବାର ସଦୃଶ ରହିବା ଦରକାର। ତେବେ ଯାଇ ଆମ ସଭିଙ୍କ ପାଖରେ ମଣିଷପଣିଆ ବଞ୍ଚି ରହିବ। ଯାହା ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଏ ତାହା ଯଦି ବଡ଼ମାନେ ପାଳନ କରିବେ ତେବେ ଏ ସଂସାର ସ୍ୱର୍ଗରେ ପରିଣତ ହେବ। ଆମ୍ଭେମାନେ ଅନ୍ୟମାନଙ୍କ ଠାରୁ ଯେଉଁଭଳି ବ୍ୟବହାର ଆଶା କରିଥାଉ ଆମ୍ଭେମାନେ ଅନ୍ୟକୁ ସେହିଭଳି ବ୍ୟବହାର ପ୍ରଥମେ କରିବା ଦରକାର। ଏପରି ସ୍ଥଳେ ଆମ୍ଭେମାନେ ଅନ୍ୟମାନଙ୍କ ଠାରୁ ଯେଉଁଭଳି ବ୍ୟବହାର ଆଶା କରିଥାଉ ଅନ୍ୟମାନଙ୍କୁ ମଧ୍ୟ ସେହିଭଳି ବ୍ୟବହାର ଆମମାନେ ପ୍ରଥମେ କରିବା ଦରକାର। କେହି ଜଣେ ଠିକ୍ କହିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏ ସଂସାର ଏକ ଘର ସଦୃଶ, ଆଉ ପରିବାରର ସଦସ୍ୟ ହେଉଛନ୍ତି ଏହି ସଂସାରର ମନୁଷ୍ୟ। ସଂସ୍କୃତରେ ଗୋଟିଏ କଥା ଅଛି, ବସୁଧୈବ କୁଟୁମ୍ବକମ୍। ଏହି ସଂସାର ମଧ୍ୟରେ ମନୁଷ୍ୟ ଆଉ ଜଣେ ମନୁଷ୍ୟ ସହିତ ପ୍ରେମର ଆଦାନ ପ୍ରଦାନ କରିବା ଉଚିତ। ଏ ସଂସାରକୁ ଯଦି କ'ଣ ଜୟ କରେ ତାହା ହେଉଛି ପ୍ରେମ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବହୁ ମାତ୍ରାରେ ଖୁସି ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଏତିକିରେ ରହୁଛି। ନମସ୍କାର। ଆପଣଙ୍କର ଜୀବନଯାତ୍ରା ସୁଖମୟ ହେଉ।